ଆଜି ଆମେ ଯାଉଛେ ସର୍ବପୁରାତନ ପୀଠ ମାଧବାନନ୍ଦ ଜୀଉ। ଆମ ନାଉଗାଁ ଜଗତସିଂହପୁରର ମୁଖ୍ୟ ରାସ୍ତାରେ ଆସିଲେ ଆପଣଙ୍କୁ ମୁଣ୍ଡାଳ ଠାରୁ 4-5 କିଲୋମିଟର ପରେ ପରେ ଜାମୁଗାଁ ପଞ୍ଚାୟତର ଜାମୁଗାଁ ଗ୍ରାମରେ ସେ ମନ୍ଦିରଟି ପଡ଼ିବ, ଯାହାକି ସର୍ବପୁରାତନ ମନ୍ଦିର। ସେଠି ମାଧବାନନ୍ଦ ଜୀଉ ବିରାଜମାନ କରିଛନ୍ତି। ତାଙ୍କର ସମସ୍ତ ପ୍ରକାର ନୀତିକାନ୍ତି ପ୍ରତ୍ୟେକ ଦିନ ଅନୁଷ୍ଠିତ ହୋଇଥାଏ ଏବଂ ବହୁତ ବିବିଧ ଉପଚାରରେ ମହାପ୍ରଭୁଙ୍କର ପୂଜା, ବେଶ ଶୃଙ୍ଗାର, ସକାଳୁ ମଙ୍ଗଳ ଆଳତୀ, ଦ୍ୱାର ଫିଟା ଇତ୍ୟାଦି ନୀତି ବହୁତ ଧୁମଧାମରେ ହୋଇଥାଏ। ମାଧବାନନ୍ଦ ବହୁତ ପ୍ରାଚୀନ ମନ୍ଦିର। ଜୟ ବିଜୟ ଦ୍ୱାରପାଳଙ୍କ ସହିତ ତାଙ୍କର ଦିବ୍ୟ ଦର୍ଶନ ଆଜି ଆମେ କରିବାକୁ ଯାଉଛେ। ମନ୍ଦିରରେ ମହାପ୍ରଭୁ ବିରାଜମାନ ହେଇଛନ୍ତି। ବହୁତ ସୁନ୍ଦର କଥାଟି ଦେଖିବାକୁ ମିଳେ। ଅତି ସୁନ୍ଦର ଭାବରେ କପଡ଼ାରେ ମହାପ୍ରଭୁଙ୍କର ବେଶ ହୁଏ। ବହୁତ ଗୁଡ଼ିଏ କପଡ଼ା ଲାଗେ। କପଡ଼ାରେ ମାଳ ଭଳି କରି ମହାପ୍ରଭୁଙ୍କୁ ବେଶ କରିଥାନ୍ତି ପୂଜକମାନେ। ତାଙ୍କର ବରିଷ୍ଠ ସେବାୟତ ମାନେ ଏଗୁଡ଼ା ସବୁ ସମ୍ପାଦନ କରିଥାନ୍ତି। ବହୁତ ସୁନ୍ଦର ଲାଗନ୍ତି କମନୀୟ ରୂପ। ଦର୍ଶନ କରିଦେଲେ ମନମୁଗ୍ଧ ହେଇଯିବ। ସେଇ ପ୍ରଭୁ ଆଜି ଗୋଟିଏ ଛୋଟିଆ ପୂଜାଟିଏ ମହାପ୍ରଭୁଙ୍କ ପାଖରେ ଥିଲା। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁं ଭବଭୟହରಂ ସର୍ବଲୋକୈକନାଥಂ। ମହାପ୍ରଭୁ ସୁନ୍ଦର ଭାବରେ ବେଶ ହୋଇଛନ୍ତି। ତାଙ୍କର ମୁଖ୍ୟ ପୂଜକ ଯିଏ ପୂଜନ କରୁଛନ୍ତି ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଆଉ ଆମ ସାଙ୍ଗରେ ମୋର ଜଣେ ସହକର୍ମୀ ପଣ୍ଡିତ ସୁବ୍ରତ କୁମାର ଦାସ ଏବଂ ଅନ୍ୟମାନେ ଗୋଟିଏ ଯଜମାନଙ୍କ ଦ୍ୱାରା ଆୟୋଜିତ ହୋଇଛନ୍ତି ଛୋଟିଆ ପୂଜାଟିଏ। ସେଥିରେ ସମସ୍ତେ ଆମେ ଅଂଶଗ୍ରହଣ କରିଛୁ। ବହୁତ ସୁନ୍ଦର, ବହୁତ ବେଶ। ଆପଣ ବିଶ୍ୱାସ କରିବେନି, ସେ ମନ୍ଦିର ଭିତରେ ଆପଣ 5 ମିନିଟ୍ ବସିଗଲେ ଆପଣ ଯେମିତି ଜଗନ୍ନାଥଙ୍କ ମନ୍ଦିର ହେଉ କିମ୍ବା ମା ଲକ୍ଷ୍ମୀଙ୍କର ମନ୍ଦିର ହେଉ, ମା ବିମଳାଙ୍କ ମନ୍ଦିରରେ ହେଉ, ବସିଲେ ଯେଉଁଭଳି ଅନୁଭୂତି ହୁଏ, ଅନୁଭବ ହୁଏ, ସେଇଭଳି ଲାଗିବ। ଏତେ ସୁନ୍ଦର ଲାଗିବ, ଏତେ ପବିତ୍ରତା ମନରେ ଆସିଯିବ। ଆପଣ 5 ମିନିଟ୍ ବସିଗଲେ ଆପଣଙ୍କୁ ଅନୁଭବ ହେଇଯିବ ଯେଉଁଭଳି ମହାପ୍ରଭୁଙ୍କର କେଡ଼େ ସୁନ୍ଦର ସେ ମନ୍ଦିର ଭିତରଟି ହେଇଛନ୍ତି। ଅତି ଯତ୍ନରେ ପୂଜକମାନେ ମଣ୍ଡଳମାନ ସଜାଇଛନ୍ତି। ଗରୁଡ଼ ମହାରାଜଜୀ ଅଗ୍ରଭାଗରେ ବିରାଜମାନ ହେଇଛନ୍ତି। ଏ ମନ୍ଦିରଟି ବାହାରୁ ଆମେ ଦର୍ଶନ କରୁଛେ ମନ୍ଦିରର ଦିବ୍ୟ ପତାକା ଦଧିନଉତି ସହିତ ମହାପ୍ରଭୁଙ୍କର ବେଢ଼ା ଆମେ ପରିଭ୍ରମଣ କରୁଛେ। ବେଢ଼ାରେ ବହୁତ ସୁନ୍ଦର ଗୁଡ଼ିଏ ଆମର ଦୋଳବେଦୀ, ଏଥିରେ ଝୁଲଣ ହୁଏ ମହାପ୍ରଭୁଙ୍କର ଫଗୁଣ ମାସରେ। ଆଉ ଗୋଟିଏ ପୁରାତନ କୂପ ରହିଛନ୍ତି, କୂଅ। ଆଉ ଏବଂ ଏ ମନ୍ଦିର ପ୍ରାଙ୍ଗଣ ଭିତରେ ଆଉ ଗୋଟିଏ ମହାପ୍ରଭୁଙ୍କର ବୈଦ୍ୟନାଥ ମହାଦେବ ଏଠି ବିରାଜମାନ ହେଇଛନ୍ତି। ଗୋଟିଏ ଭବ୍ୟ ମନ୍ଦିର ତାଙ୍କର ଅଛନ୍ତି ଏବଂ ବୈଦ୍ୟନାଥଙ୍କ ସାଙ୍ଗରେ ଦେବୀ ମା କୁତାମଚଣ୍ଡୀ, ମା ଠାକୁରାଣୀ କୁତାମଚଣ୍ଡୀ ମଧ୍ୟ ପୂଜା ପାଉଛନ୍ତି। ଏତେ ସୁନ୍ଦର ପରିବେଶ। ଥରେ ଆସନ୍ତୁ, ବୁଲି ଯାଆନ୍ତୁ, ଏ ଜାଗା ଦର୍ଶନ କରି ଆନନ୍ଦ ଅନୁଭବ କରନ୍ତୁ ଏବଂ ପ୍ରଭୁଙ୍କର କୃପା ପ୍ରାପ୍ତି ହୁଅନ୍ତୁ। ବହୁତ ସୁନ୍ଦର ମନ୍ଦିରଟି, ନିଶ୍ଚୟ ଆସନ୍ତୁ। ଜୟ ଜଗନ୍ନାଥ।